ପାଣି ଦୁର୍ଗା ସେ ଯଦି ଆପଣ ଦେଖିବେ ତାହେଲେ ଆପଣ ଗୋଟେ ସେକେଣ୍ଡ ବି ଆପଣଙ୍କୁ ଛିଡ଼ା ହେବା ପାଇଁ ଇଚ୍ଛା ହେବନି। ଭାବନ୍ତୁ ତାହେଲେ କୋଉ ଅବସ୍ଥାରେ ଏଠି ଲୋକମାନେ ରହିଛନ୍ତି। ସରୀସୃପର ଭୟ ରହିଛି, ପଶୁପାଳିତ ଯେଉଁମାନେ ଗୃହପାଳିତ ପଶୁ ଯେଉଁ ରହିଛନ୍ତି ସେମାନେ ବି ପ୍ରଭାବିତ ହେଉଛନ୍ତି। ଲୋକମାନେ ଏଠି କହିବାକୁ ଗଲେ ଗୋଟେ ପ୍ରକାର ମାନେ ଜଳବନ୍ଦୀ ଗୃହବନ୍ଦୀ ଅବସ୍ଥାରେ ରହିଛନ୍ତି। ତେଣୁ ଆମେ କିଛି ନିହାତି ଭାବରେ ପ୍ରତିକ୍ରିୟା ନେବା, କାରଣ ସରୀସୃପ ଯୋଗଠାରୁ ଆରମ୍ଭ କରି ଅନେକ ପ୍ରକାର ମାନେ ମାରାତ୍ମକ ଜୀବ, ତା ସହିତ ଖାଦ୍ୟପେୟର ଅସୁବିଧା, ରିଲିଫ ସାମଗ୍ରୀ ପହଞ୍ଚିବା ଏବଂ ପାଣି ଘେରରେ ରହିବା, ଷୋଳପୁରରେ ଯେଉଁଭଳି ଭାବରେ ଘାଇ ହୋଇଛି ତା ଫଳରେ ବର୍ତ୍ତମାନ ମାନେ ଏଇ ଖଣ୍ଡ ମୌଜା ସବୁ ପ୍ରକାର ପ୍ରଭାବିତ ହୋଇଛି ବା ବନ୍ୟା ଜଳ ପଶିଛି। ତେଣୁ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଏଇ ଗାଁରେ ମାନେ ଏମିତି ବନ୍ୟା ଜଳ ଆଗରୁ କେବେ ଦେଖିଛନ୍ତି? ଆମେ ତ ବହୁତ ଥର ଦେଖିଛୁ। ଏଥିରେ କ'ଣ ଅସୁବିଧା ହେଉଛି? କେତେ ଦିନ ଘାଇ ଭାଙ୍ଗିଛି କିନ୍ତୁ ପ୍ରଶାସନର କୌଣସି ସହଯୋଗତା ନାହିଁ। ଦୁଇ ଦିନ ହେଲାଣି ମାନେ କିଛି କେହି ଖାଇନାହାନ୍ତି, ଏପର୍ଯ୍ୟନ୍ତ ଏଠି ପହଞ୍ଚିବା ପାଇଁ ଆସିନାହାନ୍ତି। ପ୍ରଶାସନ ତ କହୁଛି ସମସ୍ତଙ୍କ ପାଖରେ ପହଞ୍ଚୁଛି ବୋଲି? ନାଇଁ ମ୍ୟାଡ଼ାମ, ଏ ଗାଁରେ ଏପର୍ଯ୍ୟନ୍ତ ହେଲେ କୌଣସି ରିଲିଫ କାର୍ଯ୍ୟ କି କୌଣସି ଶୁଖିଲା ଖାଦ୍ୟ କିଛି ଦିଆଯାଇନି। ଦୁର୍ଗା ସେ କାଲି ଯେତେବେଳେ ମୁଁ ଆସିଥିଲି ଏଇ ମାନେ ଏଇ ଜାଗାକୁ ଗ୍ରାଉଣ୍ଡ ରିପୋର୍ଟିଂ ପାଇଁ ଆସିଥିଲି, ଆମେ ପାଖାପାଖି ଖଣ୍ଡିଆକୁଦ ଗାଁ ଯେ ଆମ ଗାଡ଼ିରେ ଯାଇଥିଲୁ, ସେଠୁ ତାପରେ ଆମେ ବୋର୍ଡ ସହାୟତାରେ ଖଣ୍ଡିଆକୁଦ ଗାଁ ଭିତରକୁ ପ୍ରବେଶ କରିଥିଲୁ, କିନ୍ତୁ ଆଜି ଆମେ ସେ ପର୍ଯ୍ୟନ୍ତ ବି ପହଞ୍ଚି ପାରିଲୁନି। ପାଖାପାଖି ଏଇ ମୌଜା ଆରମ୍ଭରୁ ହିଁ ଆମେ ଅଟକି ଯାଇଛୁ।